आजर जी आम कह सते सका सब आम साथ जोड़ी हमें जड़े अतिथि मो अतिथि होती आम साथ रही श्रीकर कुमार पाढ़ी विषय जदि कह श्रीकर प्रसाद पाढ़ी विषय जहाँ बहुत लोग जानते सी होती फेमस गजल गायक कारण आप अनूप जुल्टा समस्ते जानते जी कह सी होती शिष्य तेणु आज आम सुजोग मिल कि श्रीकर श्रीयुक्त श्रीकर पाढ़ी आम शुणा आज विभिन्न गजल ता सहित आहरी अनेक गीत रही शुणा विषय में कथा विषय में किसी जाणी कि केमी रही संगीतमय जीवन के कष्ट पड़ी और आगामी पीढ़ीपाई से कौन मार्गदर्शन करेंगे तो आम सहित रही स्टूडियो अतिथि श्रीकर प्रसाद पाढ़ी आपको स्वागत कर कार्यक्रम को सीत पाढ़ी कंठशिल्पी संगीत निर्देशक आप समस्ते आपे एकाधारे बहुत योग्य शिष्य बाहर करे जे योग्य शिष्य होते अनूप जोल्टा तो निजर जो संगीत जीवन केमी आरंभ होता संगीत जीवन मोर पिला आरंभ हो घरे संगीत परेश बाबा भजन सब हुए घर आम साइड फुटे पिला घरे मु जन्म पूर्वर मु घरे बाबा उपस्थिति थिला से भाया आध्यात्मिक परेश भितर जो बढ़िली पिला नना बो बापा नना डाकू से घरे हारमोनियम तबला बेंजो फ्लूट मु नना जन ऑलराउंडर थे सब प्रकार इंस्ट्रूमेंट से बजी पारे और भाई प्रोफेशन से जो डॉक्टर किंतु ये सब जिन सब जोटा कि से कलाटा मुझे मो घर जेजेमा पाखु आसी कलाटा मो पाख आसा मत कि न शिखे कि मुझे देखे देखी मन को मोर पिला मोर चार पांच वर्ष बेल मुझे हारन बजे पिला किसी नहीं नी से सब मोर इंटरनाली सब जिन गुड़ा पार्ट से ग्रो कला मोर निजे ही घरे तो सेमती सहज चाहती नहीं के आमर ओडिशा रे बहुत कंजर्वेटिव ये कौन गीत प्रोफेशन कौन कर ये ये पाठ पढ़ू चार्टर्ड अकाउंटेंट हो डॉक्टर हो इंजीनियर हो ये कौन बाजा जाए ढोल बाड़े कौन समस्त साइकोलॉजी या थाए से बहुत गाड़ी माड़ खाया भी पड़ी से तथा संगीत को छाड़ पार ना संगीत को छाड़ पार संगीत प्रेम ही बांधि रही आज पर्यंत तो प्रथम कार्यक्रम गोटे छोट गीत आरंभ कर मन पसंद गोटे गजल रु आरंभ हो आज सत्य अच्छा हो गजल नहीं आज गोटे कम कर मन पसंद गोटे समस्त हृदय गीत सकाल परेशा भी भल लगे ये भजन ऐसी लागी लगन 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 मेरा हो गई मगन ऐसी लागी लगन मेरा हो गई मगन वो तो गली गली हरी गुन गाने लगी महलों में पली पन की जोगन चली महलों में पली पन के जोगन चली मेरा रानी दीवानी कहने लगी ऐसी लगी लगन मेरा हो गई मगन कोई रुके नहीं कोई टोके नहीं मेरा गोविंद गोपाल गाने लगी कोई रुके नहीं कोई टोके नहीं मेरा गोविंद गोपाल गाने लगी बैठी संतों के संग रंगी मोहन के रंग मेरा प्रेमी प्रीतम को मनाने लगी वो तो गली गली हरी गुनगाने लगी ऐसी लगी लगन मेरा हो गई मगन ऐसी लगी लगन मेरा हो गई मगन आपन को
ଗୀତ ଶୁଣି ଆମେ ବି ମଗନ ହେଇଗଲୁ, ସେଥିପାଇଁ ଆପଣ ଜମା ବି ମଝିରେ ଇଣ୍ଟରଫେୟର କରିବା ପାଇଁ ଟୋଟାଲି ଚାଲିଲୁନି, ଶୁଣିବା ପାଇଁ ହିଁ ପ୍ରଥମେ ଚାଲିଲୁ, କାରଣ ଏକ ତ ବହୁତ ଦିନ ପରେ କମଳାକାନ୍ତ ବୋଧେ ଆମେ ଏମିତି ଏଇ ଗୀତରେ ଶୁଣିଲେ। ମଝି ପିରିୟଡ଼ରେ ଆପଣ ଯଦି ଦେଖିବେ ପ୍ରତ୍ୟେକ ଗଳି କନ୍ଦି ଦୋକାନକୁ ଯିବେ ସକାଳୁ ଏଇ ମାନେ ନିଶ୍ଚିତ ଭାବରେ ଏଇଟା ହିଁ ଚାଲିଥାଏ ପରେ। ତ ସେ ତ ପାଡ଼ି ଆପଣଙ୍କ ବିଷୟରେ ଟିକେ କୁହନ୍ତୁ, ଆମେ ଜାଣିବା ପାଇଁ ଚାହିଁବୁ, କାରଣ ମୋର ସେତେବେଳେ ଗୋଟେ କଥା ଯେ ଶ୍ରୀକର ନା ତା ମାନେଟା କ'ଣ, ମାନେ ଯେଉଁ ଶ୍ରୀକର ନାଁଟା ହେଉଛି ବିଷ୍ଣୁ ସହସ୍ର ନାମର ଆମର ଅଛି, ଶ୍ରୀକର ଶ୍ରୀଧର ଶ୍ରୀବିଭାବନ, ମୋ ସାନ ଭାଇ ନା ଶ୍ରୀବିଭାବନ, ଆଉ ଶ୍ରୀକର ବି ବିଷ୍ଣୁ ସହସ୍ର ନାମର ଇଏ ଗୋଟେ ନାମ। ତେଣୁ ତାଙ୍କର କଳାଟା ନିହାତି ଭାବରେ ରହିଛି, ଆଶୀର୍ବାଦ ରହିଛି ବୋଲି ଆମେ ଟିକେ କହିପାରିବା। ଜେଜେବାପା ଦେଇଥିଲେ ଘରୁ ଆଗରୁ ସବୁ ଦିଅନ୍ତି, ରାମ କୃଷ୍ଣ ବିଷ୍ଣୁ ଏସବୁ ନାଁରେ ଦେଖିବେ ବହୁତ ପିଲା ଅଛନ୍ତି ଆମର ଓଡ଼ିଶାରେ। ଆଜିକାଲି ତ ସେ ନାଁ ଚାଲୁନି, ପିଲାମାନେ ସେ ନାଁ ଧରିଲେ କହୁଛନ୍ତି ନାଁ ଚେଞ୍ଜ କରିଦିଅ, କିନ୍ତୁ ତା ନାଁ ଗୋଟେ ପୁପୁନ ପୁପୁନ ଲୁଟୁନ ଚୁଲ ଚିଙ୍କୁ ଏସବୁ ବାଡ଼ି, ନାଁର ଗୋଟେ ପ୍ରଭାବ ଅଛି କି ଆପଣଙ୍କୁ ଲାଗେ, ନାଁର ଗୋଟେ ପ୍ରଭାବ ଅଛି? ନାଁର ପ୍ରଭାବ ତ ନିଶ୍ଚିତ ଭାବରେ ଅଛି, କାହିଁକି ଏମାନେ ସବୁ ଆମର ଯେଉଁ ଆମର ପିତୃପୁରୁଷ ଯେଉଁମାନେ ସବୁ ନାଁ ଦେଉଥିଲେ ସେମାନେ କ'ଣ କରୁଥିଲେ, ସେମାନେ ତାର ରାଶି ଯେଉଁ କୋଷ୍ଠୀ ଫୋଷ୍ଠୀ ସବୁ ଦେଖିକି ତାପରେ କେଉଁ ଅକ୍ଷରରେ ତାର ନାଁଟା ଦେଲେ ଭଲ ଲାଗିବ ସେ ତାକୁ ଠିକ୍ ସୁଟ୍ କରିବ ସବୁ ଦେଖିକି ଦେଉଥିଲେ। ସମୟରେ ଯଦି ଠାକୁରଙ୍କ ନାଁ ବି ସେଇ ମାନେ ଜଣଙ୍କୁ ଡାକିବାର ବି ସେଇ ରାଶିକୁ ଧରିକି ତାର କେଉଁ ଲେଟର ସୁଟ୍ କରିବ, ଆମେ ଯେମିତି ଗାଡ଼ିରେ ଆଣିଲା ବେଳେ ଯେମିତି ଆମେ ଯାଇକି ପଚାରୁଛୁ ଆଜିକାଲି କେଉଁ ନମ୍ବରଟା ଆମକୁ ସୁଟ୍ କରୁଛି କେଉଁ ଲେଟରଟା, ସେମିତି ପିଲାର ନାଁଟା ଦେଲା ବେଳେ ଆମେ ଛୋଟ ଆପଣଙ୍କ ସଙ୍ଗୀତ ସୁଟ୍ କରୁଛି ବୋଲି ଆପଣ ଜାଣିଥିଲେ, ବଟ୍ ସଙ୍ଗୀତ ଆପଣଙ୍କୁ ସୁଟ୍ ନ କରୁ ଆପଣ ଅଲଗା ଜାଗାରେ ଯାଆନ୍ତୁ ବୋଲି ଘର ଲୋକ ଚାହୁଁଥିଲେ, ସେ ସଂଘର୍ଷ ଆପଣ ରହିଛି, ତେଣୁ ସେ ସଂଘର୍ଷ ଟିକେ ଆପଣ କହନ୍ତୁ, କେମିତି ପ୍ରଥମେ ବିରୋଧର ସମ୍ମୁଖୀନ ହେଲେ, ତାପରେ ଆପଣଙ୍କୁ କିଏ ମାନେ ଏନକରେଜ୍ କରିଲେ କି ନାଇଁ ଇଣ୍ଟରେଷ୍ଟ ଅଛି ତାକୁ ସଙ୍ଗୀତ ଲାଇନ୍ରେ ଯାଉ, ମାନେ ଆପଣ ନିଜେ କେତେ ସାଟିସ୍ଫାଏ ସଙ୍ଗୀତକୁ ନିଜର କ୍ୟାରିୟର ହିସାବରେ ଗ୍ରହଣ କରେ? ସଙ୍ଗୀତକୁ କ୍ୟାରିୟର ହିସାବରେ ବୋଧେ ମୁଁ ଯେତିକି ସାଟିସ୍ଫାଏ ଆଉ କିଏ ସେତିକି ସାଟିସ୍ଫାଏ ନଥିବେ ତାଙ୍କ ପ୍ରଫେସନ୍ର ବୋଲି ଭାବେ ମୁଁ, କାହିଁକି ସଙ୍ଗୀତ ଦେଖନ୍ତୁ କେବଳ ସଙ୍ଗୀତ ବୋଲି ନୁହଁ, ଆପଣଙ୍କ ପାସନ୍ ଆଉ ପ୍ରଫେସନ୍ ଯଦି ଗୋଟେ ହୁଏ ଆପଣଙ୍କର ଜିନ୍ଦଗିର ବଞ୍ଚିବାଟା ମାନେ ଜୀବନଟା ଚାର ମୁଡ଼ ଅଲଗା ହେଇଯାଏ। ମୋର ନିଶା ସଙ୍ଗୀତ, ମୋର ପେଶା ସଙ୍ଗୀତ, ମୋର ଜୀବନ ସଙ୍ଗୀତ, ମୁଁ ନିଶ୍ୱାସ ପ୍ରଶ୍ୱାସ ସଙ୍ଗୀତ, ମୁଁ ସଙ୍ଗୀତ ଯେଉଁଟା ଆଉ କିଛି ଜାଣିନି, ମୁଁ ଆଉ କିଛି କରିପାରିନି, ପାନ ଦୋକାନ କଲେ ବି ସେଇଟା ଲସ୍ ହେବ ମୋର, ସେଠି ମୁଁ ଆଉ କିଛି କରିବାକୁ ଚିନ୍ତା କରିନି। ମୁଁ ପିଲାବେଳେ ଯେତେବେଳେ ସ୍କୁଲରେ ପଚାରନ୍ତି ଟିଚର୍ସ ମାନେ ଛୋଟ ପିଲାମାନଙ୍କୁ ପଚାରନ୍ତି ତମ ବଡ଼ ହେଲେ କ'ଣ ହେବ, ମୁଁ ସେତିକିବେଳେ ମୁଁ ଜାଣିନଥିଲି କ'ଣ ହେବି, କିନ୍ତୁ ମୁଁ ସେତିକିବେଳେ କହୁଥିଲି ଯେ ମୁଁ ମ୍ୟୁଜିକ୍ ଡାଇରେକ୍ଟର ହେବି, ଟିଚର୍ସ ମାନେ ହସୁଥିଲି, ତ ମ୍ୟୁଜିକ୍ ଡାଇରେକ୍ଟର ଯଦି ନହେଇପାରିଲେ ସେତେବେଳେ ଟ୍ରାଫିକ୍ ପୋଲିସ ମୋତେ ମୋର ଭାରି ପସନ୍ଦ ଥିଲା ମୋର, ସେତେବେଳେ ମୁଁ କହୁଥିଲି ନା ମୁଁ ଟ୍ରାଫିକ୍ ପୋଲିସ ହେବି, ସେଠି ଲୋକମାନଙ୍କୁ ରାସ୍ତା ଦେଖାଇଥାନ୍ତେ, କିନ୍ତୁ ଏବେ ଯେଉଁ କଣ୍ଠଶିଳ୍ପୀ ଅଛନ୍ତି ତାଙ୍କୁ ରାସ୍ତା ଦେଖାଉଛନ୍ତି, ନିଜ ଆପଣ ଯାହା ଦେଖାଉଛନ୍ତି ସିଏ ସେ ଅନୁସାରେ ଚାଲୁଛନ୍ତି। ତେବେ ସଙ୍ଗୀତ କଥା ଆସୁଛି, ଆମେ ସୁଯୋଗ ହାତ ଛଡ଼ା କରିବାନି, ଆଉ ଗୋଟେ ଗୀତ ଶୁଣିବା ପାଇଁ ସମସ୍ତେ ବି ଇଚ୍ଛା କରୁଥିବେ, ଆଉ ଗୋଟେ ଗୀତ ଆପଣଙ୍କ ପସନ୍ଦର? ହଁ, ଆଉ ଗୋଟେ ମୁଁ ଗୀତ ଶୁଣି ତା ପୂର୍ବରୁ ଗୋଟେ କ'ଣ କହି ଭାବୁଥିଲି ମୁଁ, ସବୁ ଜୀବନରେ ଯେକୌଣସି ପ୍ରଫେସନ୍ କରନ୍ତୁ ୱିଦାଉଟ୍ ଡେଡିକେସନ୍ ଆପଣ କୌଣସି ଜିନିଷ ଆଚିଭ୍ କରିପାରିବେ, ଯାହା ବି କରନ୍ତୁ ଆପଣଙ୍କୁ ଡେଡିକେସନ୍ ଦରକାର। ଆଉ ମୁଁ ଫିଲ୍ କରେ ଆପଣ ଡେଡିକେସନ୍ର ସହିତ ଯାହା ବି କରିବେ ଆପଣ ଲାଇଫ୍ରେ ସକ୍ସେସ୍ ସଫଳତା ନିଶ୍ଚିତ। ହଁ, ସକାଳୁ ମୁଁ ରାତି 2ଟାରେ ଶୋଇଛି ବୋଲି ଆଜି ସକାଳ ଯଦି 8ଟା ବେଳେ ମୁଁ 7ଟା ବେଳେ ନ ଉଠିଥାନ୍ତି ମୁଁ ଆସିକି ପହଞ୍ଚି ପାରିନଥାନ୍ତି ଟାଇମ୍ରେ, ସେଥିପାଇଁ ଆମେ ଯାହା ବି କରିବା ଆମେ ଡେଡିକେସନ୍ର ସହିତ କଲେ ସବୁଥିରେ ଆମେ ସକ୍ସେସ୍ ହେଇପାରିବା। ଅଧ୍ୟବସାୟଟା ବହୁତ ଜରୁରୀ ଏବଂ ତା ନିଷ୍ଠାଟା ବହୁତ ଜରୁରୀ, ନିଷ୍ଠା ନଥିଲେ ମାନେ କିଛି ପାଇବେ ଗୋଟେ ମାନେ ଠେଲା ଦୋକାନ ବି ଆମେ ଚଲେଇ ପାରିବା, ଯେମିତି ଆପଣ କହିଲେ ଲସ୍ ହିଁ ଲସ୍ ଚାଲିବ, ତ ସବୁଠୁ ଗୋଟେ ନିଷ୍ଠାର ଆବଶ୍ୟକତା ରହିଛି। ଆଜ୍ଞା, ଆଉ ଗୋଟେ ଗୀତ ଶୁଣିବା। ଏବେ ଗୋଟେ ନୂଆ ହିନ୍ଦୀ ଭଜନ ମୁଁ କରିଛି, ସେଟାକୁ ଆମର ରେଡ୍ ରିବନ୍ କମ୍ପାନୀ ସେ ତାକୁ ନେଇଛି ମାର୍କେଟିଂ ପାଇଁ। ମୁଁ ଆଜି ଆସିଲା ବେଳେ ଆମର ଗାଡ଼ି ଭାଇଙ୍କୁ ବି ଶୁଣାଉଥିଲି, ମୋତେ ଯିଏ ନେଇକି ଆସୁଥିଲେ, ମୁଁ କହିଲା ଏଇଟା ମିକ୍ସିଂ କରିଛି କେମିତି ଲାଗୁଛି ଶୁଣ, ଗଲେ ଭାଇନା ବହୁତ ଭଲ ଲାଗୁଛି, ମୁଁ ସେଇ ଭଜନଟି ଟିକେ ସେମାନେ ଗାଇବେ ବୋଲି ମୋତେ ସେ କହିଥିଲେ, ରିକ୍ୱେଷ୍ଟ ଥିଲା ତା'ର। द्वापर युग में कृष्ण कन्हैया, त्रेता युग में राम रमैया, द्वापर युग में कृष्ण कन्हैया, त्रेता युग में राम रमैया, कलयुग में तुम सागर किनारे, कलयुग में तुम सागर किनारे, पूरी धाम में
बस गए नाथ तुम हो नाथ सबके नाथ जगत के नाथ श्री जगन्नाथ श्री जगन्नाथ जब जब धरती माता रोए तब तुम कोई अवतार जब जब धरती माता रोए तब तुम कोई अवतार ली संकट की घड़ी आन पड़ी है संकट की घड़ी आन पड़ी है बिनती सुन के पकड़ लो हाथ तुम हो नाथ सबके नाथ जगत के नाथ श्री जगन्नाथ श्री जगन्नाथ खूब खूब चमत्कार आटा भी निहाती आगु को बहुत सुपर हिट हब एक बर्तमान ठीक जना पड़ जोटी जगन्नाथ संश्लिष्ट रही खास कर आम सहित अच्छा श्रीकर प्रसाद पाढ़ी आम आलोचना करते तेज जहाँ ना बारंबार आसूँ गुरुजी जहाँ कहते भारत पूरा विश्व जनाशुना ना अनूप जलटा सहित केमती कम भेट है सहित केमती अनुप्राणित सी सब पूरा से कथा कह मैंने प्रशांत नीलम पुटप्रति आज्ञा भगवान को पाइबा से गुरु को पाइबा भी सही आज्ञा मुझे पिलाई छोट पिलाई जो पंचम षष्ठ पढ़ला बेले बाल विकास जो जा कन्फरेन्स गुरुजी से स्टूडेंट अनुप जलटाजी सी फ्रंट लाइन बाबा भजन गाँच आम बाल विकास पिला फ्रंट में बसने मुखे बस जानी से मो गुरु सी जो कि भजन सर जिते मुझे पचारि हारमोनियमटा बहुत बढ़िया हारमोनियमटा थी मैं थोड़ा बजाऊ ना तुम जानते हो मुंड हल जो टे बजे हारमोनियम से ठिया देखिले अरे बहुत अच्छा बजाता है मुझे पीठ हाथ मारी से इवनिंग ही मु पुटप्रति मार्केट को जाइली ग्रामफोन रेकर्ड देखिल साई सुमिरन साई वंदन आज्ञा से जो भजन थिला से भजन भी सुपर हिट होता से चाहे राम कहो रहमान कहो चाहे श्याम कहो भगवान कहो से भजन वो फूल ना अब तक चुन पाया जो फूल चढ़ाने हैं तुझ पर मैं तेरा द्वार ना ढूंढ सका साई भटक रहा हूँ डगर डगर ये सब भजन यही भजन जो शुणिली से कहला ये लोक तो बस थे अच्छा से पर्यंत भी आपण जानि नथि ई होचंदी से व्यक्ति इवनिंग रे से दिन गली मार्केट जे तळे गली देखिले ग्रामफोन रेकॉर्ड तांको फोटो अच्छा तापर से मो जो मौसा मु नै जाइथिले ताको मु कहले मौसा ई रेकॉर्ड तमो पे किन दियंतु एडु से मु पे सेडी किन थिले तापर मु आसिला पर तांको पैसा दिया आइथिला ठीक गुरु आसिला पर ठीक सेई भजन रु मोर गायबा जीवन स्टार्ट हला ठीक सेई भजन प्रथम मु गाइली तापर आगुरु कहती मुझे बजाऊ थी सब हारमोनियम समस्त भजन गाइबे बजाऊ थी जमा गाऊन थी मो बड़ भाई नानी सब कह तू मुकटा कि गाऊन भजन हारमोनियम समस्त से खाली बजाऊ मुझे गायबी गायबी रही था कहीं व्यस्त होपर जो भजन गाइबे आरम्भतापर मुझे बजेली एकॉर्डियन से जो कीबोर्ड फिबोर्ड एगुरा सब बाहर ना से एकॉर्डियन आसला प्रथम मार्केट को जन जने जनार्दन तारा राम पम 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 सो अर्केस्ट्रा बजेली अर्केस्ट्रा बजेला आसला से सब छोटिया छोटिया कैसियो माने आधुनिकता से छुई नथिला जदि हमें देखिबा संगीत रे इंस्ट्रूमेंटली जदि हमें देखिबा ना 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 इंस्ट्रूमेंटली इंस्ट्रूमेंटली सब चलथिला गाइबाटा होची निज पसंद मत जो गीत भल लगे मु से गीत बोलेनि अच्छा मत जो गीत भल लगे से गीत मु गाए दिल से गाए गाए हृदय सहित न गाए गोटे जबरदस्त जन कह तुम भाई नवम श्रेणी छोटा गाए पड़े मुझे गाइपर रुचि जीवन हिसाब रखनी कहते आश्चर्य लगे गीत गाइस ना लोक कैलकुलेसन देखिए भगवान जानते
ମୁଁ କହିପାରିବିନି, କିନ୍ତୁ ମୁଁ କେତେ ଗୀତ ଗାଇଛି କେତେ କ'ଣ କରିଛି ସେଇଟା ମୁଁ କହିପାରିବି, ମୁଁ ତ ଗାଇ ଚାଲିଛି ଆଉ। ଆପଣ ସଙ୍ଗୀତକୁ କେମିତି ଦେଖୁଛନ୍ତି ଆଜିର? ଦେଖନ୍ତୁ ଆଜିର ଜେନେରେସନ୍ ଯେଉଁ ଗୀତ ଚାଲିଛି, ସେ ଭଜନ ହେଉ କି ଆଧୁନିକ ଗୀତ, ବହୁତ କିଛି ଚେଞ୍ଜ ହେଇଯାଇଛି। ଆପଣ ସେ ମାନେ ସେଇ ଅନୁପାତରେ ମାନେ ଯୁଗ ଅନୁଯାୟୀ ନିଜକୁ କେବେ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି? ଆପଣ ଚାହାନ୍ତି କି ଆଜିର ପିଢ଼ି ବି କିଛିଟା ପୁରୁଣା ଧାରକୁ ଏବେ ବି ବଜାୟ ରଖନ୍ତୁ? ନା ନା, ଆଜିର ପିଢ଼ି ବି ପୁରୁଣା ଧାରକୁ ବଜାୟ ରଖିଛନ୍ତି। ନୂଆ ଗୀତ କେତେଟା ଆସୁଛି ବର୍ତ୍ତମାନ ମାର୍କେଟରେ ହିଟ୍ ହେଉଛି ମୋତେ ଆପଣ କହୁନାହାନ୍ତି? ସେଇ ପୁରୁଣା ଗୀତକୁ ରିମେକ୍ କରିକି ସେମାନେ ଅନପ୍ଲଗ୍ ନାଁ ଦେଇକି ତାକୁ ସେ ଦୁନିଆ ପ୍ରକାର ସବୁ ଇଏ କରିକି ସେସବୁ ଗୀତ ଆସିଲେ ହିଁ ମାର୍କେଟରେ ଲୋକ ଶୁଣୁଛନ୍ତି ଭଲ ହିଟ୍ ବୋଲି କହୁଛନ୍ତି। ଆଉ ନହେଲେ ଯେଉଁ ଗୀତ ବି ମ୍ୟାକ୍ସିମମ୍ ଗୀତ ଆସୁଛି ମୁଁ ଦେଖୁଛି ଆୟାରାମ ଗୟାରାମ ଆସିଲା ପଳେଇଲା ଲୋକ ମନେ ବି ନା, ଲୋକ ପୁଣ୍ୟର ନଦୀତୀରେ ଗୀତ ଏବେ ବି ଶୁଣୁଛନ୍ତି, ଲୋକ ନଦୀର ନାମ ଅଳସକନ୍ୟା ଏବେ ବି ଶୁଣୁଛନ୍ତି, ଲୋକ ଯାଯାବର ଗୀତ ଏବେ ବି ଶୁଣୁଛନ୍ତି, ମାନେ ଅଲ୍ ଟାଇମ୍ ହିଟ୍ ଏଭରଗ୍ରୀନ ଗୀତ। ଆମେ ସେମିତି ହିନ୍ଦୀ ଗୀତ ଲୋକ ଏବେ ବି ତାକୁ ଦେଖୁଛନ୍ତି, ଆପଣ ଦେଖୁଛନ୍ତି ରୂପ ତାରା ମସ୍ତାନା ସେ ଏବେ ବି ବାଜୁଛି, ମେରେ ସ୍ୱପ୍ନ କି ରାନୀ କାବୁ ଲୋକ ଏବେ ବି ଶୁଣୁଛନ୍ତି, ଆରେ ଦିବାନ ମୁଝେ ପହଚାନ ଲୋକ ଏବେ ବି ମାଲ ପିଲା ପରେ ଗାଉଛନ୍ତି। ଠିକ କଥା କହିଲେ, ବାରାତିରେ ତ ସେ ଗୀତ ନିଶ୍ଚିତ ଭାବରେ ବାଜେ, କୌଣସି ପ୍ରକାର ଯଦି ଭସାଣି ହୁଏ ସେ ଗୀତ ତ ନିଶ୍ଚିତ ବାଜେ। ତା ଭିତରେ କିଛିଟା ଭଲ ଗୀତ ଆସୁଛି ଯୋଉ ଗୀତ କି ମାର୍କେଟିଂ ହେଇପାରୁନି, କାହିଁକି ଆଜିକାଲି ପ୍ରଡ୍ୟୁସର୍ସ ମାନେ ଯେଉଁମାନେ ପଇସା ବି ଖର୍ଚ୍ଚ କରିକି ଗୀତ କରୁଛନ୍ତି ସେମାନେ ଗୋଟେ ଜିନିଷ ଭୁଲି ଯାଉଛନ୍ତି, ମୋ ଗୀତ ଖର୍ଚ୍ଚ କରୁଛି ଯଦି ମୋର 50,000 ଟଙ୍କା ରେକର୍ଡିଂ ତିଆରି ମାନେ ଟ୍ରାକ୍ ତିଆରି କରିବା ପାଇଁ ଭଏସ୍ ଡବିଂ କରିବା ପାଇଁ ଯଦି 50,000 ଖର୍ଚ୍ଚ ହେଲା, ତୁମେ 3 ଲକ୍ଷ କି 5 ଲକ୍ଷ ଟଙ୍କା ରଖ ତୁମେ ଆଡ୍ ପାଇଁ ସେ ଗୀତର। ଆଚ୍ଛା, ମାନେ ପ୍ରମୋସନ୍ ମାର୍କେଟିଂ ବହୁତ ଜରୁରୀ। ହଁ, ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଲୋକଙ୍କ ପାଖରେ ଗୀତ ନ ପହଞ୍ଚିଲେ ଲୋକ ଶୁଣିବେ କେମିତି? ଓଡ଼ିଶାରେ ମୋର ବହୁତ ମାନେ ଆର୍ଟିଷ୍ଟ ରହିଛନ୍ତି, କିନ୍ତୁ ଯେମିତି ଆପଣ କହିଲେ କି ସେମାନଙ୍କୁ ଡେଭଲପ୍ କରେଇ ହେଉନି, ମାନେ ତାଙ୍କୁ ଯେମିତି ଆଗକୁ ଯିବା ପାଇଁ ମାନେ ତାଙ୍କୁ ସୋ କରିବା ପାଇଁ କିଛି ସେମିତି ସୁଯୋଗ ବଡ଼ ମିଳୁନି, ମାନେ ବଡ଼ ପ୍ଲାଟଫର୍ମ ମିଳୁନି ଆକ୍ଚୁଆଲି। ତ ସେ ଦୃଷ୍ଟିକୋଣରୁ ଜଣେ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଆପଣ କ'ଣ ଭାବନ୍ତି କି ଆଜିର ଯେଉଁ ଜେନେରେସନ୍ ଓଡ଼ିଶାରେ ଆମର ଏତେ ଭଲ ଭଲ ଟ୍ୟାଲେଣ୍ଟ ପିଲା ରହିଛନ୍ତି, ଆମେ ତାଙ୍କୁ ଆଗକୁ କେମିତି ନେବା, ପ୍ଲାଟଫର୍ମ କେମିତି? ସେଇଟାକୁ ମୁଁ କହିବି, ସେଇଟା ଆମର ବର୍ତ୍ତମାନ ଚେଷ୍ଟା ଚାଲିଛି ବହୁତ, କେମିତିକି ଆମ ମିଡ଼ିଆ ଭାଇମାନେ ବହୁତ ବର୍ତ୍ତମାନ, କାହିଁକି ଆଗରୁ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ନଥିଲା, ଏବେ ତ ସମସ୍ତଙ୍କ ହାତରେ ମିଡ଼ିଆ, ଯେଉଁମାନେ ପାରୁଛନ୍ତି ଯେତେ ଦୂର ପାରୁଛନ୍ତି ସୋସିଆଲ ମିଡ଼ିଆ ଦ୍ୱାରା ବି ଆଗକୁ ଯାଇପାରୁଛନ୍ତି। ଆଉ ବର୍ତ୍ତମାନ ଯେମିତିକି ଆପଣମାନେ ଭଳି ସବୁ ଆମର ଯେଉଁ ଚ୍ୟାନେଲ ସବୁ ଅଛି ସେମାନେ ବି ବହୁତ ରିଏଲିଟି ସୋ ଏସବୁ କରିକି ବି କଳାକାରଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏଇଟା ଆହୁରି ଧୀରେ ଧୀରେ ବଢ଼ୁଛି, ଧୀରେ ଧୀରେ ବଢ଼ିବ ଆଉ, କିନ୍ତୁ ପ୍ଲାଟଫର୍ମ ନହେଲେ ବର୍ତ୍ତମାନ ହେଇଗଲାଣି। ଆପଣ ଆମେରିକାରେ ରୁହନ୍ତୁ କି ଲଣ୍ଡନରେ ରୁହନ୍ତୁ, ଆପଣ ଆରାମସେ ଯାଇକି ଜଣଙ୍କ ପାଖରେ ଆପଣ ପହଞ୍ଚି ପାରିବେ, ଆପଣ ଗୋଟେ କଳାକାର ଆଗକୁ ଯାଇପାରିବେ। କୁହାଯାଏ ସଙ୍ଗୀତର କିଛି ସୀମା ସରହଦ ନଥାଏ, ମାନେ ଆପଣ ଯଦି ନିକଟ ଅତୀତରେ ବି ଗୋଟେ ଏବେର ସବୁଠୁ ଟ୍ରେଣ୍ଡିଂ ଖବର କି ସାଉଥ ଆଫ୍ରିକାରେ ବଲିଉଡ୍ ସଙ୍ଗ ବି ପହଞ୍ଚିଲାଣି, ଦୋ ସେମାନେ ସେଟାକୁ ଠିକ୍ସେ ମାନେ ବୁଝିନାହାନ୍ତି, ବଟ୍ ଲିପ୍ସିଙ୍ଗ ଏକ୍ଜାକ୍ଟଲି ଡିଟୋ ଟୁ ଡିଟୋ କହୁଛନ୍ତି, ଯେଉଁଟାକି ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ୍ ହେଉଛି, ଯେମିତି ଆପଣ କହିଲେ ଆଜିକାଲି କେଉଁଠି ବି ଆପଣ ପହଞ୍ଚି ପାରିବେ। ତ ମାନେ ପ୍ରମୋସନ୍ ଗୋଟେ ପଟେ, ମାର୍କେଟିଂ ଗୋଟେ ପଟେ, କିନ୍ତୁ ଗୋଟେ ପରଫେକ୍ଟ ଗୁରୁ ବା ଶିଷ୍ୟକୁ ମାନେ ଟ୍ରେନ୍ କରିବା, ସେ ଧାରାଟାକୁ ଆପଣ କେମିତି ଦେଖୁଛନ୍ତି? ମାନେ ଆପଣମାନଙ୍କ ଅଣ୍ଡରେ ଯେଉଁମାନେ ଶିଖିଛନ୍ତି, ଆପଣ ଯାହାଙ୍କ ଠାରୁ ଶିଖିଛନ୍ତି, ସେ ଧାରାଟାକୁ ଆପଣ କେମିତି ଦେଖୁଛନ୍ତି? ବିନ୍ ଗୁରୁ ଜ୍ଞାନ କାହା ସେ ପାଉ, ପିଲାମାନେ ଆଜିକାଲିର ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ କରିବି ଏତିକି, ଯେଉଁଟାକି ଆମ ଗୁରୁମାନେ ବି ସେଇଟା କହୁଥିଲେ ସବୁବେଳେ, ଆମେ ବି ସେଇଟା କହୁଛୁ, ଯଦି ସଙ୍ଗୀତକୁ ଭିତରେ ପଶିବାକୁ ଚାହୁଁଛ, ପ୍ରକୃତରେ ସଙ୍ଗୀତର ମଜାଟା ନେବା ପାଇଁ ଚାହୁଁଛ, ତୁମେ ଶାସ୍ତ୍ରୀୟ ସଙ୍ଗୀତ ଶିଖ। ଶାସ୍ତ୍ରୀୟ ସଙ୍ଗୀତ ତୁମେ ନ ଜାଣିଲେ ତୁମେ କିଛି କରିପାରିବ ନାହିଁ, ଆଉ ଶାସ୍ତ୍ରୀୟ ସଙ୍ଗୀତ ଯଦି ତୁମେ ଜାଣିଗଲ ତୁମେ ବହୁତ ବାଟକୁ ତୁମର ଇଏ କ୍ୟାରିୟର ଲଙ୍ଗଜିଭିଟି ଅଛି। ମୁଁ ଆଜି ପର୍ଯ୍ୟନ୍ତ 35 ବର୍ଷ ହେଲା ସଙ୍ଗୀତ ଲାଇନ୍ରେ ମୁଁ ଅଛି, ରହିଥିବି ମଧ୍ୟ ମଲା ପର୍ଯ୍ୟନ୍ତ। ତାର କାରଣ ହେଉଛି କ'ଣ, ମୁଁ ସଙ୍ଗୀତ ଭିତରେ ବୁଡ଼ିକି ଅଛି, ଅଭ୍ୟାସ। ମୁଁ ଯେତେ ଯାହା ହେଇଥାଏ ବି ସକାଳୁ ଉଠିଲେ ମୋ ଆଖି ବନ୍ଦ ହେଇଥିବ, କିନ୍ତୁ ମୋ ମୁଣ୍ଡ ପାଖରେ ହାରମୋନିୟମଟା ରଖିକି ମୁଁ ଶୋଇଥାଏ, ମୋ ବେଡ୍ ପାଖରେ ମୋର ହାରମୋନିୟମ ସବୁବେଳେ ଖୋଲା ହେଇଥାଏ। ମୁଁ ସକାଳୁ ଉଠିଲି ଆଖି ବନ୍ଦ କରିକି ମୁଁ ସାଡ଼ା ଲଗେଇବି, କାହିଁକି ଗୁରୁ କହିଛନ୍ତି ଯାହା ବି ହଉ ତୁ 5 ମିନିଟ୍ ହଉ ପଛେ ସକାଳୁ, ହଁ ତୁ ଆଗ ସାଡ଼ା ଲଗେଇଦେବୁ ସକାଳୁ। ଯଦି ଯେଉଁଦିନ ମୁଁ ଗୁରୁଜୀଙ୍କୁ ଫୋନ୍ କରିଦିଏ ବେଳେବେଳେ 8-9 ବେଳେ ଶୁଭେ ସା ଲଗେଇ ଆଜି ଫୋନ୍ କରୁ କରୁ ହାଲୋ ନାହିଁ ଏବେ ବି ସେ ମାନେ ଶାସନ ରହିଛି, ହଁ ପ୍ରାକ୍ଟିସ୍ କରିଛି ଶୁଭେ ସା ଲଗେ। ମୁଁ କହିଲି ଗୁରୁଜୀ ଧୈର୍ଯ୍ୟ କରିନଥିବି, ମୁଁ ମିଛ ତ କେବେ କହିବି ନାଇଁ ଗୁରୁଜୀ ନେଇକି ଚଲ ଥୋଡ଼ା ସରଗମ କରିଦେ ଆରମ୍ଭ କରିଦେବେ। ସରେ ଗମ ଘରେ ସା, ସରେ ଗମ ପମ ଗମ ଘରେ ସା, ସେ ସେପଟେ ଗାଉଥିବି, ମୁଁ ଫୋନ୍ରେ ଗାଉଥିବି, ମୁଁ ଯାହା କହିବା ପାଇଁ ଚାହିଁଥିବି ତାପରେ ମୁଁ ଭୁଲି ଯାଇଥିବି। ମୁଁ ଗୁରୁଜୀ ପୁଛନା ଥା ଆପସେ ବାଦ ମେ ଫୋନ୍ କରିଥାଉ, ମାନେ ଗୁରୁଙ୍କର ଭୂମିକା ସେ ନିହାତି ସେଇଥିପାଇଁ
ସଙ୍ଗୀତଟାକୁ ରିଆଜ ଆଜିକାଲି ପିଲାଙ୍କୁ ଯେଉଁମାନେ ଗାଉଛନ୍ତି ବି ସେମାନେ କହିବି ସେମାନେ ରିଏଲିଟି ଶୋ କରନ୍ତୁ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଗାର୍ଡିଆନମାନଙ୍କୁ ଅନୁରୋଧ ସେମାନେ ପିଲାଙ୍କ ଶାସ୍ତ୍ରୀୟ ସଙ୍ଗୀତଟା କେମିତି ସେମାନେ ଅଭ୍ୟାସ କରିବେ ପ୍ରପର୍ଲି, ଆଉ ସେଇଟାକୁ ଧ୍ୟାନ ଦେବା। ତାହେଲେ ଆମେ ଗୋଟେ ସରଗମ ଶୁଣିପାରିବୁ ଆପଣଙ୍କ ମୁହଁରୁ? ଶୁଣିଲି ଆଉ ଟିକେ ଭଲସେ ୱାଇଡ୍ଲି, ଆଉ ଗୋଟେ ଭଲ ଗୀତଟେ ବି ଶୁଣିବା ପାଇଁ ଚାହୁଁଛୁ ଆପଣଙ୍କ ଠାରୁ, ମାନେ ଯୋଉଟାକି ଶାସ୍ତ୍ରୀୟ ସଙ୍ଗୀତ ପୁରା ଏକଦମ ତା ଦେହରେ ରହିଥିବ। ଶାସ୍ତ୍ରୀୟ ସଙ୍ଗୀତ ସବୁଥିରେ ଅଛି, ଶାସ୍ତ୍ରକୁ ଛାଡ଼ିକି ତ ସଙ୍ଗୀତ ନାହିଁ। ସେମିତି ଗୋଟେ ଆମର ଗୁରୁଜୀଙ୍କର ଗୋଟେ ଭଜନ ମୁଁ ଶୁଣଉଛି, ଆଉ ଗୋଟେ ମୋତେ ବହୁତ ଭଲ ଲାଗିଥିଲା। ନିଶ ଗ ମ ଗ ପ ମ ପ ଗ ମ ଗ ସ ଗ ପ ସ ନି ପ ମ ରେ ମ ଧ ସ ନି ପ ମ ପ୍ରଭୁଜୀ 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 ତୁମ ଚନ୍ଦନ ହମ ପାଣି ପାଣି ଜାକି ଅଙ୍ଗେ ଅଙ୍ଗେ ପ୍ରଭୁଜୀ ତୁମ ଚନ୍ଦନ ହମ ପାନି ତୁମ ଚନ୍ଦନ ହମ ପାନି ଗମ ପ ଗମ ପ ସାନି ତୁମ ଚନ୍ଦନ ତୁମ ଚନ୍ଦନ ହମ ତୁମ ଚନ୍ଦନ। ଖୁବ ଚମତ୍କାର, କିଛି ମଝିରେ କିଛି କହିବା ପାଇଁ ବି ଇଚ୍ଛା ହେଉଥିଲା, ତେବେ ଆପଣ ଗୀତ ବି ଲେଖିଛନ୍ତି, ସେ କଥା ଆମେ ଆଲୋଚନା କରିବା। ନା, ମୁଁ ଗୀତ ଲେଖେନି, ଏମିତି ଇଚ୍ଛା ହେଇଥିଲା, ଏମିତି ଗୋଟେ ଗୋଟେ ଏମିତି ଲେଖିଦିଏ ବେଳେବେଳେ ମୁଡ୍ ଆସିଯାଏ ଘରେ ବସିଲା ବେଳେ। ଯେମିତି ପଠେଇଥିଲି ମୋତେ ଯେତେବେଳେ ମ୍ୟାଡ଼ାମ୍ କହିଥିଲେ ମନେ ପଡ଼େ ବାହାରେ ବୁଲିକି ସବୁ ଉତ୍ପାତ ହଉଥିଲେ, ସେମାନେ ସବୁ ଘରେ ଆରାମସେ ବସିକି ବାପା ମାଆ ଯାହା ଯେଉଁ ସବୁ ଖାଇକି ସବୁ ପିଲା ଘରେ ବସିକି ସବୁ ଶାନ୍ତଶିଷ୍ଟ ହେଇଛନ୍ତି ଏବେ। ସେମିତି ମୁଁ ଗୋଟେ ଗୀତ ଲେଖିବି ବୋଲି ଭାବିକି ସେଇଟା ବସିକି ଘରେ ମୋର ଗୋଟେ ଛୋଟିଆ ହୋମ୍ ଷ୍ଟୁଡ଼ିଓ ମୁଁ କରିଛି, ସେଇଠି ନିଜେ ବସିକି ପ୍ରୋଗ୍ରାମିଂ କରେ ଗୀତ। ବୋଇଲେ ଦେଖ ନିଜେ ଗୋଟେ ଲେଖିବା କେଉଁ ସୃଷ୍ଟି କାହାକୁ କହିବି କିଏ ଲେଖିବ ଦେଖିବାକୁ ଚେଷ୍ଟା କଲି, ହଉ ହେଲା ଲେଖିଲି, ଯେମିତି ଭଲ ଲାଗିଲା ଫୋନ୍ରେ ପଚାରିଲି କେତେ ଜଣ ଲିରିସିଷ୍ଟଙ୍କ ଶୁଣିପାରିବା କି ଆମେ ସେଇ, କାରଣ ଯେମିତି ଆପଣ କହିଲେ ସେଇଟା ଆପଣ ଲେଖୁ ଲେଖୁ ଲେଖିଦେଲେ ସେ ଗୀତଟା ଆମେ ଟିକେ ଶୁଣିପାରିବା କି ଆପଣଙ୍କ ଠାରୁ? ସିଓର ମନେ ପଡ଼େ ପିଲାଦିନ ସେ ମିଠା ସ୍ମୃତି ଅଭୁଲା ଦିନ ଖୋଜୁଛି ମନ ପାହାଡ଼ ବନ ମୁଗା ନଦୀ କୋଇଲି ସ୍ୱନ ଖୋଜୁଛି ମନ ସେ ପିଲା ଦିନ ମନେ ପଡ଼େ ପିଲା ଦିନ ସେ ମିଠା ସ୍ମୃତି ଖୋଜୁଛି ମନ ପାହାଡ଼ ବନ
ମନ ସେ ପିଲାଦିନ ଏଥିରୁ କିଛି ମନେ ଅଛି କିଛି ବି ଭୁଲି ଯାଇଛି ତଥାପି ମନେ ଭାସି ଆସେ খুব চমৎকার গীত লা আমি কথা হলে শ্রীকর প্রসাদ পাড়ি আম সহ আজ অতিথি হয়ে বহু সুন্দর সুন্দর কথা কৌলে এবং যে কণ্ঠশিল্পী অনেক বহু শিক্ষাপ্রাই মিলিথ বহু বহু ধন্যবাদ আপনার যেমন কে রাতে দুইটার সোইক আমি সময় দেলে সে বহু বহু ধন্যবাদ আহত ভাবে যে সতেজ সকাল দেখুথে তাঁর বি আজ নিহতি সতেজ হয়ে তবে সময় অভাব রয়েছে ବହୁତ ବହୁତ ଧନ୍ୟବାଦ ସୀତ ପାଢ଼ି ଆସିଥିଲେ ଆମ ଷ୍ଟୁଡ଼ିଓକୁ ଆସିଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ତେବେ କମଳାକାନ୍ତ ସମୟ ହେଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ନମସ୍କାର।